ସହିଦ ହେଲା ଭେଣ୍ଡିଆ ପୁଅ। ଦୁଇ ନାତୁଣୀଙ୍କୁ ଧରି ବାପ ଘରକୁ ଚାଲିଗଲା ବୋହୁ। ଚିନ୍ତାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଘର ବାରଣ୍ଡାରେ ବସି ବାହୁନି କାନ୍ଦୁଛି ମା। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ବ୍ଲକ ମାଧବ ପଞ୍ଚାୟତ ମାଧବକୁଳ ଗାଁରେ। 2017 ମସିହା ଫେବୃଆରୀ 1 ତାରିଖରେ କୋରାପୁଟ ଜିଲ୍ଲା ସୁଙ୍ଗୀ ଘାଟିରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ପ୍ରଦୀପ୍ତ ରାଉତ। ପ୍ରଦୀପ୍ତ ଶହୀଦ ହେବାର 2 ବର୍ଷ ପରେ ପତ୍ନୀ ନିବେଦିତା ଦୁଇ ଝିଅଙ୍କୁ ଧରି ବାପ ଘରକୁ ଚାଲିଯାଇଥିଲେ। ଏପଟେ ସରକାରୀ ସହାୟତା ଅନୁଦାନ ଅର୍ଥର ଉପଯୋଗ କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅସୁବିଧା ହେଉଛି, ପୁଅ ତ ଗଲା, ବହୁତ ତା ଟଙ୍କା ବି ଜାଣି ବାପ ଘରେ ଥିଲେ ଗଲେ ତାଙ୍କ ବାପ ଘରେ ଘରଦ୍ୱାର ତଳେ ରହିଲା। ଅସୁବିଧା, ମୋ ବୁଢ଼ା ଥିଲା, ମୁଁ ରହିଥିଲି ବୁଢ଼ା, 5 ମାସ 6 ମାସ ହେଲାଣି ଚାଲିଗଲଣି। ମୁଁ ନର୍ଖ ରହି ଏକା ପଡ଼ୁଛି, ଆଉ ଭାଇ ଘରେ ସେ ଭାଇ ଘରେ ମାଇକିରି ଖାଉଛି, ଯିଏ ନୁଗା ଖଣ୍ଡେ ଦେଉଛି ପିନ୍ଧୁଛି। ସରକାର ତରଫରୁ ମୋତେ କିଛି ସବୁ ତ ବହୁ ନାଁରେ ଆସିଲା, ବାପ ମାଆଙ୍କର କ'ଣ ବହୁତ କନ୍ଭିନ୍ସ କଲା ପରେ ସେ ମୋତେ କହିଲା ଯେ ମୋତେ 4 ମାସ ସମୟ ଦିଅନ୍ତୁ, 4 ମାସ ଭିତରେ ପରେ ମୁଁ କହିବି। କିନ୍ତୁ 4 ମାସ ପରେ ମାଆ ତାହେଲେ ତେତେ ମୁଁ ଆସିବି ନା ତୁ କହିବୁ ମୋତେ? ନା ନାଇଁ ବଡ଼ାପା, ତମେ ଆସିବା ଦରକାର ନାହିଁ, ମୁଁ ଫୋନ୍ କରି ତୁମକୁ କହିବି ତମେ କ'ଣ ଯାଅ। ଏମିତି କହିଲା ପରେ ଆମେ ତ ଆସିଲୁ, ସିଏ ଫୋନ୍ ଫୋନ୍ କିଛି କଲାନି, ଇଏ କଲାନି। ତାପରେ ମୋ ଝିଅ ଭାଇ ଯିଏ ତା ଶ୍ୱଶୁର ଯିଏ ସିଏ ଯାଇଛି, ଅନ୍ୟମାନେ ଯାଇଛନ୍ତି, ବନ୍ଧୁବାନ୍ଧବ ଯାଇଛନ୍ତି, କିନ୍ତୁ ସବୁ ନିଷ୍ଫଳ ହେଲା ଏହା କଥା। କିଛି ମାସ ତଳେ ପ୍ରଦୀପ୍ତଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଏକୁଟିଆ ହୋଇଯାଇଛନ୍ତି ମା ଝାମଲତା। ବାଧ୍ୟ ହୋଇ ପୁତୁରାଙ୍କ ଘରେ ନେଇଛନ୍ତି ଆଶ୍ରୟ। ଶହୀଦଙ୍କ ବଡ଼ବାପା ବହୁ ପାଖକୁ ଯାଇ ବୁଝାବୁଝି କରିଥିଲେ ବି ସ୍ଥିତି ବଦଳି ନାହିଁ କି ଦୁଃଖ ସରି ନାହିଁ। ଦୁଃଖ କ'ଣ, ଆମେ ତ ସେ ସମୟକୁ ଆଉ ଏବେ ବି ସେ ଭାଇଙ୍କୁ ଆମେ ଭୁଲି ପାରୁନୁ। ସେ ତ ସେ ବହୁତ ଖୁସି ମିଜାଜର ଲୋକ ଥିଲେ, ହଁ ସେମିତି ତ ବହୁତ ସ୍ମୃତି ଅଛି। ତାପରେ ମଝିଆପା ବି ଏମିତି ଟିକେ ତାଙ୍କର ଏମିତି ଶ୍ୱାସଫାସ ରୋଗ ଯାହା ଟିକେ ଟିକେ ଥିଲା, ସେ ଧୀରେ ଧୀରେ ଏମିତି ଧୀରେ ଧୀରେ ବଢ଼ିଲା। ତାପରେ ମଝିଆପା ବି 4-5 ମାସ ହେବ ସିଏ ବି ଚାଲିଗଲେ। ଆଉ ମଝିଆ ବୋଉ ଏକୁଟିଆ ଅଛି ଘରେ, ଆମରି ସାଙ୍ଗରେ ଅଛି, ଏମିତି ରହୁଛି, ଖିଆପିଆ କରୁଛି, ଆଉ କିଛି ନାହିଁ ତାର। ପ୍ରାୟ 4 ବର୍ଷ ହେଲା ବାପ ଘରେ ଥିବା ବୋହୁ କେବେ ଦୁଇ ନାତୁଣୀଙ୍କୁ ଧରି ଘରକୁ ଫେରୁଛି ଏବଂ ଅସହାୟ ହୋଇପଡ଼ିଥିବା ବୁଢ଼ୀ ବା ମୁହଁରେ ପୁଣି ହସ ଫୁଟୁଛି ସେହି ଦିନକୁ ଅପେକ୍ଷା। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।